ତୁ ଚନ୍ଦନ ପୋଚ ତୁ ଚନ୍ଦନ ପୋଚ ଶୀଘ୍ର। ମୁଁ କହିଲି କ'ଣ ଚନ୍ଦନ କ'ଣ ତମେ ଇଏ ଯେ ନା ମୁଁ ମୁଁ କହିଲି ମୁଁ ଭଳିଆ ବାବା ଶିଷ୍ୟ ନା ତୁ ରଖ ତ ଶିଷ୍ୟ ତୁ ପୋଚ ଚନ୍ଦନ। ଏମିତି କଲେକ୍ଟର ଯାହାଙ୍କର ଚନ୍ଦନ ଟିପା ଦେଖିଲେ ଆଲର୍ଜି ହୁଏ, ଏମିତି କଲେକ୍ଟର ଯାହାଙ୍କର ଚନ୍ଦନ ଟିପା ଓ ବାବା ବଳିଆଙ୍କ ଉପରେ ରାଗ। ଆଉ ଏମିତି କଲେକ୍ଟର ଯିଏକି ସ୍ୱାଧୀନ ଭାରତରେ ଫିରଙ୍ଗୀ ଶାସନ ଚଳାଇବାର ଅଭିଯୋଗ। ଏହି ହେଉଛନ୍ତି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କିଶୋରୀ ମହାପାତ୍ର। ପ୍ରଶାସକ କମ୍ ହେଲେ ରାଜନୀତି କରିବାର ନିଶା ବାବୁଙ୍କର ଅଧିକା ଥିବାର ଅଭିଯୋଗ। ଆଉ ବାରମ୍ବାର ଏହି କାମ କରି ବିବାଦରେ ଜିଲ୍ଲାପାଳ। ଆଉ ଏଥର ଚାଷୀଙ୍କୁ ଧମକାଇ ଓ ଦୁର୍ବ୍ୟବହାର କରି ବିବାଦକୁ ଆସିଛନ୍ତି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ଆଉ ଜିଲ୍ଲାପାଳଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଏକାଧିକ ଚାଷୀ। କେବଳ ଚାଷୀଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିନାହାନ୍ତି, ବରଂ ଜାତିଆଣ ଆକ୍ଷେପ କରିଥିବାର ଆସିଛି ଅଭିଯୋଗ। ତୁ ଚନ୍ଦନ ପୋଚ, ମୁଁ କହିଲି କାହିଁ ଚନ୍ଦନ କାହିଁ ବୋଝିବି ନା ଏମିତି କାହିଁ ନଷ୍ଟ ହେଉଛୁ। ମୁଁ କହିଲି କ'ଣ ମୋ ସହ ସେ ସବୁ ଦେଶର ଭାସି ଯାଉଛି। ମୁଁ କହିବା ଭିତରେ ମୋତେ କହୁଛି ହେଡ଼୍ ବ୍ରେକ୍ କହି ଗାଡ଼ିରେ ଟାଣିକି ବସାଉଥିଲେ। ମୁଁ ଗାଡ଼ି ବସିଲା ପରେ ମୁଁ କହିଲି ମୋ ଚୋରି କରିଛି ଡକ୍ଟର ମୁଁ ଚାଲ ଯିବି। ମୁଁ ଯେମିତି କହିଛି ତା ସିକ୍ୟୁରିଟି ଗାର୍ଡ଼ ଯେଉଁ ଆସିଥିଲେ ସେ ଧେରକି ସିଏ କ'ଣ କହିଲେ ମୋତେ ଛାଡ଼ିଦେଲେ। ତାହେଲେ ମୋତେ କହୁଛି ତୋ ଘରେ ଖାଇବାକୁ ଅଛି ଠିକ୍ରେ ଅଭଦ୍ର ନନ୍ସେନ୍ସ କିଛି ଫେରେ ମୋତେ ଗାଛା ତାକି କହି ଗାଛା ତାକି ମୋତେ ସୁଧା ଆଦି କଲେ ମୁଁ କାନ୍ଦୁଛି ଏପଟ ହେଲା ବୋଲି। ତୋର ଔକାତ କେତେ ତୋର ଇଏ କେତେ ଜିଲ୍ଲାପାଳ କହିଲେ, ଜିଲ୍ଲାପାଳ ନିଜେ କହିଲେ ମୋତେ ଜିଲ୍ଲାପାଳ କହିକି ମାଇଲେ ମାଇଲେ ତ ଜିଲ୍ଲାପାଳ ଆଉ ଆଉ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଏପର୍ଯ୍ୟନ୍ତ ହେଲା ବୁଲୁଛି ଆଉ ଆଉ ଆମର ଚାଷୀ ଭାଇ ଜଣେ ତାର ମୂଲ ମଜୁରୀ ଛେଳି ମେଣ୍ଢା ବିକିକିରି ଚାଷ କରିକିରି ଏଇନା କାନ୍ଦୁଛି, ତାକୁ ଫେରେ କ'ଣ ତା ଘରେ ଖାଇବା ନାହିଁ। ଆମେ ହରିଜନ ଜାତିରେ ହେଲେ ବୋଲି ସିଏ ତାର ଗାଡ଼ିରେ ବସିଗଲୁ, ଆମେ ଏଠି ମାନେ ପୋଲ ଉପରେ ଛିଡ଼ା ହେଇଛୁ, ଆମ ମନ ଦୁଃଖ ଆମ ମନେ ମନେ କାନ୍ଦୁଛୁ। ଆଉ ଇଏ କହିବେ କଲେକ୍ଟର କହିବେ ତାହେଲେ ଆମେ ଆଉ କାହାକୁ କହିବୁ? କଲେକ୍ଟର ମଧ୍ୟଙ୍କର କ'ଣ ଅଧିକାର ଅଛି ଜଣେ ଚାଷୀ କି ଏମିତି ମିସ୍ବିହେଭ୍ କରିବା? ସେ କଥା ଆମେ ମିଡ଼ିଆ ଆଗରେ ପଚାରୁଛୁ, ଆର ଯଦି ଜବାବ ସେମାନେ ନ ଦିଅନ୍ତି ନିଶ୍ଚିତ ଭାବରେ ଆମେ ରାଜରାସ୍ତା ଅବରୋଧ କରିବୁ, ନହେଲେ ଗଣସଂଗ୍ରାମ କରିବୁ, ନଚେତ ଯାଇ ତହସିଲ ଅଫିସ ଘେରାଉ କରିବୁ। ଦେଖିବା କାହାର ଔକାତ କେତେ, ଚାଷୀର ଔକାତ ବେଶୀ କିମ୍ବା ଜଗତସିଂହପୁର କଲେକ୍ଟର ମହାପାତ୍ରଙ୍କର ଔକାତ ବେଶୀ, ଆମେ ସେଇଟା ଦେଖିବାକୁ ଚାହୁଁଛୁ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଜିଲ୍ଲାପାଳଙ୍କ ବିରୋଧରେ ମେଳି ବାନ୍ଧିଛନ୍ତି ଚାଷୀ, ଆଉ ଜିଲ୍ଲାପାଳଙ୍କ ବିରୋଧରେ ରଖିଛନ୍ତି ଏକାଧିକ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତ୍ରିତୋଲ ବ୍ଲକ ସାମନ୍ତରାୟପୁର ପଞ୍ଚାୟତର ସିରାସ୍ତା ଗ୍ରାମର ଚାଷୀଙ୍କୁ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଦୁର୍ବ୍ୟବହାର କରିଥିବାର ଅଭିଯୋଗ। ଲଘୁଚାପ ଜନିତ ବର୍ଷାରେ ଅସ୍ରଖଳା ଜ୍ୱରରେ ଓ ବାଟରେ ଜମି ରହିଛି ପାଣି, ଯାହାଫଳରେ ଚାଷ ଜମିରେ ପାଣି ନିଷ୍କାସନ ହୋଇପାରୁନାହିଁ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର ବନ୍ୟା ଅଞ୍ଚଳ ପରିଦର୍ଶନ କରୁଥିବା ସମୟରେ ସିରାସ୍ତା ଗ୍ରାମର ଚାଷୀ ଗୌତମ ସେଠୀଙ୍କ ସମେତ ଅନ୍ୟାନ୍ୟ ଚାଷୀମାନେ ନିଜ ନିଜ କ୍ଷୟକ୍ଷତିର ଅଭିଯୋଗ କରିବା ପରେ ହଠାତ୍ ଜିଲ୍ଲାପାଳ ରାଗିଯାଇ ଗୌତମଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହି ଘଟଣାକୁ ଗ୍ରାମର ଯୁବକ ପୁପୁନ ମଲ୍ଲିକ ଭିଡିଓ କରୁଥିବା ସମୟରେ ଜିଲ୍ଲାପାଳ ପୁପୁନଙ୍କ ମୋବାଇଲ ଛଡ଼ାଇ ନେଇଥିଲେ ଓ ପରେ ପରେ ତାଙ୍କ ସୁରକ୍ଷା କର୍ମୀ ପୁପୁନଙ୍କ କଲର ଟାଣି ଧକ୍କା ମାରିଥିବାର ମଧ୍ୟ ଆସିଛି ଅଭିଯୋଗ। ଜିଲ୍ଲାପାଳ ସେ ଭାବୁଛନ୍ତି ଏଠି ଗରିବ ତ ଅଛନ୍ତି, ୟାଙ୍କୁ ସୁଧାସୁଧି କରିଦେଲେ ଇଏ ଶାନ୍ତି ହେଇଯିବେ, ଇଏ ଘରେ ରହିଯିବେ, ଆଉ ଇଏ ୟାଙ୍କର ମାନେ କିଛି ନାହିଁ, ସବୁ ତ ଓକାତ ଉପରେ କାମ। ଆଉ ପ୍ରମାଣ କରିବା ପାଇଁ ଚାହୁଁଥିଲି ଯେ ଆଜି ତ ପ୍ରମାଣ, ଆଜିକାଲି ଦୁନିଆରେ ପ୍ରମାଣ ନଥିଲେ କିଛି ହେବନି। ସେ ସମୟରେ କଲେକ୍ଟର ନିଜେ ମୋ ଠାରୁ ମୋବାଇଲ ଛଡ଼େଇ ନେଇ ମୋତେ ଦୁର୍ବ୍ୟବହାର କରିଛନ୍ତି। ତୋର ମୋବାଇଲ ଧରିବାର ଯୋଗ୍ୟତା ଅଛି? ମୋତେ ଏଇ କଥା କହିକି ତ ମୋବାଇଲ ଛଡ଼େଇଛନ୍ତି। ତାଙ୍କ ପିଏସ୍ ଆସି ମୋ ସାଙ୍ଗରେ ମୋ କଲର ଫଲର ଧରି ମୋତେ ନେଇ ଗାଡ଼ିରେ ଫାଡ଼ି ବସିବା ପାଇଁ ଟଣା ଘଛରା କରୁଥିଲେ। ସାର୍ ଜଣେ ଉଚ୍ଚ ପଦବୀରେ ଅଛନ୍ତି, ଆମର ରିକ୍ୱେଷ୍ଟ ହେଉଛି ଗୋଟିଏ, ଯଥାଶୀଘ୍ର ସେ ଅନ୍ତେଇ ନଈର ପୋଲକୁ କ୍ଲିୟର କରାଯାଉ। ଆମ ଚାଷୀଙ୍କ ଦାବି ଯେଉଁଟା 3 ବର୍ଷ ହେଲା ଆମେ ଦୁଃଖ ଭୋଗିଯାଇଛୁ, ସେ ଦୁଃଖକୁ ଶୀଘ୍ର ନିବାରଣ କରନ୍ତୁ। ଅଭିଯୋଗ ନମ୍ବର 1, ପାଣି ନିଷ୍କାସନ ସମସ୍ୟା କଥା କହିବାରୁ ରକ୍ତ ଚାଉଳ ଚୋବାଉଛନ୍ତି ଜିଲ୍ଲାପାଳ। ଅଭିଯୋଗ ନମ୍ବର 2, ରିଲିଫ ବଣ୍ଟନରେ ନିର୍ଦ୍ଦିଷ୍ଟ ପଞ୍ଚାୟତ ପ୍ରତି ଅହେତୁକୁ ଅନୁକମ୍ପା ଦେଖାଉଛନ୍ତି। ଅଭିଯୋଗ ନମ୍ବର 3, ଅଭିଯୋଗ କଲେ ଘରେ ଖାଇବାକୁ ଅଛି ତ ପ୍ରଶ୍ନ କରୁଛନ୍ତି କଲେକ୍ଟର। ରାଜ୍ୟ ରାଜକୋଷରୁ ଦରମା ନେଉଥିବା ଜଣେ ପ୍ରଶାସକଙ୍କ ଏପରି ଦବଙ୍ଗ ବ୍ୟବହାର କାହିଁକି? କାହା ବଳରେ ବଳିଆନ ହୋଇଛନ୍ତି ଜିଲ୍ଲାପାଳ? ଆଉ କାହିଁକି ରାଜନୈତିକ ନେତା ପରି କରୁଛନ୍ତି ଆଚରଣ? ଏହାକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।